ଆଳୁ ସବୁ ଖାଇବାରେ ପ୍ରାୟତଃ ବ୍ୟବହାର କରାଯାଏ। ଖାଇବାରେ ଆଳୁର ସ୍ୱାଦ ଯେତେ ଭଲ ହୋଇଥାଏ ସେତେ ଏହା ଔଷଧୀୟ ଗୁଣରେ ଭରିକି ରହିଥାଏ। ବହୁତ ଲୋକ ଆଳୁ ଖାଆନ୍ତି ନାହିଁ, କିନ୍ତୁ ସେମାନେ ଜାଣିନାହାନ୍ତି ଆଳୁ ଦ୍ୱାରା ଆମ ଶରୀରକୁ କେତେ ଚମତ୍କାରୀ ଫାଇଦା ମିଳିଥାଏ। ଆଳୁରେ ସୋଡ଼ା, ପୋଟାସିୟମ, ଭିଟାମିନ୍ ଏ, ଭିଟାମିନ୍ ବି ଥିବା ସହିତ ଏଥିରେ ଫସ୍ଫରସ୍, ଆଇରନ୍, ଜିଙ୍କ, ମାଗ୍ନେସିୟମ ବହୁତ ମାତ୍ରାରେ ରହିଥାଏ। ଏହା ନାହିଁ ତ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ତାହା ସହିତ ଏହା ଆମ ଶରୀରକୁ ବି ସୁନ୍ଦର କରିଥାଏ। ଏହା ସହଜରେ ସବୁ ସିଜିନ୍ରେ ମିଳିଯାଇଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍ ପ୍ରୋଟିନ୍, ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍ରେ କନ୍ଭର୍ଟ ହୋଇ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ଆଳୁରେ କେତେ ପ୍ରକାରର ଆଣ୍ଟି ଅକ୍ସିଜେନ୍ ଥାଏ, ଯାହା ଆମ ଶରୀରକୁ ଫ୍ରି ରେଡିକାଲ୍ସରୁ ବଞ୍ଚାଇଥାଏ। ତ ଆସନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ହାର୍ଟ ରୋଗରୁ ବଞ୍ଚାଇଥାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ୍ ଆଉ ଅନ୍ୟ ପୋଷକ ତତ୍ତ୍ୱ ଆପଣଙ୍କର ହାର୍ଟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁମାନେ ଅଧିକ ମୋଟା ଅଛନ୍ତି ସେମାନଙ୍କୁ ଆଳୁର ସେବନ ଅଧିକ କରିବାର ନାହିଁ। ନମ୍ବର 2, ମସ୍ତିଷ୍କର ବିକାଶରେ ସହାୟକ ହୋଇଥାଏ। ମସ୍ତିଷ୍କର ବିକାଶ ପାଇଁ ଶରୀରରେ ଗ୍ଲୁକୋଜ୍, ଅକ୍ସିଜେନ୍, ଭିଟାମିନ୍, ବି କମ୍ପ୍ଲେକ୍ସ, ହରମୋନ୍, ଏମିନୋ ଏସିଡ୍ ଆଦି ବହୁତ ଜରୁରୀ ଅଟେ। ଆଉ ଏହିସବୁ ପୋଷକ ତତ୍ତ୍ୱ ଆଳୁରେ ମିଳିଥାଏ। ଏହା ମାଇଣ୍ଡକୁ ହାଲିଆ ହେବାରୁ ବଞ୍ଚାଇଥାଏ। ସେଥିପାଇଁ ଆଳୁ ଆମର ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ନମ୍ବର 3, ଆଣ୍ଠୁ, ହାଡ଼, ବାତ ଆଦି ପୀଡ଼ାରୁ ମୁକ୍ତି ଦେଇଥାଏ। ଆଳୁରେ ଥିବା ଭିଟାମିନ୍, ମାଗ୍ନେସିୟମ, କ୍ୟାଲସିୟମ ବାତ ରୋଗୀମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଆଳୁର ପାଣି ଅର୍ଥାତ୍ ସିଝା ଆଳୁର ପାଣି ବାତରୁ ମୁକ୍ତି ଦେଇଥାଏ। ନମ୍ବର 4, କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏମିତିକି ମୁଁ ଆପଣଙ୍କୁ କହିଲି ଆଳୁର ସେବନ ଆମ ହାର୍ଟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା କୋଲେଷ୍ଟ୍ରଲରୁ ମୁକ୍ତି କରିଥାଏ, ସେଥିପାଇଁ ଆମ ହାର୍ଟକୁ ସୁସ୍ଥ ରଖିଥାଏ। ନମ୍ବର 5, ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ବ୍ଲଡ୍ ପ୍ରେସରକୁ ଠିକ୍ ରଖିବାରେ ଆଳୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି ଆଳୁରେ ପୋଟାସିୟମ ଭରି ହୋଇ ରହିଥାଏ, ଆଉ ପୋଟାସିୟମ ରକ୍ତଚାପକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 6, ହାଡ଼କୁ ଷ୍ଟ୍ରଙ୍ଗ ରଖିଥାଏ। ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆଳୁର ସେବନ ନିହାତି ଦରକାର। ଆଳୁରେ ଭଲ ମାତ୍ରାରେ ମାଗ୍ନେସିୟମ ଥାଏ, ଯାହା ହାଡ଼ ପାଇଁ ବହୁତ ଜରୁରୀ ହୋଇଥାଏ। ନମ୍ବର 7, କ୍ୟାନ୍ସରରୁ ବଞ୍ଚାଇଥାଏ। ଆଳୁ ଭିଟାମିନ୍ ସିର ସ୍ରୋତ ଅଟେ, ଯାହା ଆଣ୍ଟି ଅକ୍ସିଜେନ୍ ଭଳି କାମ କରିଥାଏ। ଏହାର କାରଣରୁ ଆଳୁ କ୍ୟାନ୍ସର ପାଇଁ ବହୁତ ଭଲ ଅଟେ। ବନ୍ଧୁଗଣ, ଏହା ବ୍ୟତୀତ ଆଳୁ ଶୁଳାକୁ କମ୍ କରିଥାଏ। ଆଳୁ ଖାଇବା ଦ୍ୱାରା ପାଚନ ତତ୍ତ୍ୱ ଭଲ ବନିଥାଏ। ଆଳୁକୁ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚା ବହୁତ ସୁନ୍ଦର ଆଉ ଗ୍ଲେଜ୍ କରିଥାଏ। ଏହା ଛଡ଼ା ଆଳୁ ଖାଇବା ଦ୍ୱାରା ମଧ୍ୟ କିଛି କ୍ଷତି ହୋଇଥାଏ। ଆଳୁର ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ପେଟଜନିତ ସମସ୍ୟା ହୋଇଥାଏ। ମୋଟା ଲୋକମାନଙ୍କୁ ଆଳୁର ଅଧିକ ସେବନ କରିବାର ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳା ଏବଂ ଡାଇବେଟିସ୍ ରୋଗୀମାନଙ୍କୁ ଆଳୁ ଅଧିକ ଖାଇବାର ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।